ଟିକେଟ୍ର ଆଜି ଲାଗିଛି, ମୋହର ଲାଗିଛି। ଦଳର ଶୀର୍ଷ ନେତୃତ୍ୱଙ୍କର ଆଉ ମୋ ପ୍ରତି ଆସ୍ଥା ପ୍ରକଟ ଅଛି। ନିଶ୍ଚିନ୍ତ ଭାବରେ ଆଜି ମାଆ ଯେ ଆମ ବାଙ୍କୀର ଅଧିଷ୍ଠାତା ଦେବୀ ମାଆ ଚର୍ଚ୍ଚିକାଙ୍କ ପୀଠରୁ ଆଜି ଇଏ ହେଉଛି ଆରମ୍ଭ। ମୁଁ ଗୋଟିଏ କଥା ଆପଣଙ୍କ ଜରିଆରେ କହି ରଖିବାକୁ ଚାହେଁ, ସାରା ବାଙ୍କୀ ନିର୍ବାଚନ ମଣ୍ଡଳୀର ଅଗଣିତ ଗୁରୁଜନ, ଯୁବକ ବନ୍ଧୁ, ମାଆ ଭଉଣୀମାନେ, ସମସ୍ତଙ୍କୁ, ଛାତ୍ରଠୁ ବଢ଼ିଆ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟିଏ କଥା କହି ରଖିବାକୁ ଚାହେଁ। ଦୀର୍ଘ 25 ବର୍ଷ ବିଜେଡ଼ି ସରକାରର ଯେଉଁ କୁଶାସନ ବାଙ୍କୀରେ, ତାକୁ ମୂଳ ଉତ୍ପାଟନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ଆସ୍ଥା ବିଶ୍ୱାସ ରଖି ମୋ ପ୍ରତି ଯେଉଁ ଆଜି ମୋହର ମାରିଛନ୍ତି, ନିଶ୍ଚିତ ଭାବରେ ମା ଚର୍ଚ୍ଚିକାଙ୍କ ପୀଠରୁ ଆଜିଠୁ ଏଠି ଯେଉଁ କୁଶାସନ ବିରୁଦ୍ଧରେ ଯେଉଁ ଲଢ଼େଇ ବାଙ୍କୀର ଲଢ଼େଇ ଜାରି ରହିବ, ନିଶ୍ଚିନ୍ତ ଭାବରେ ଏଇଠୁ ହିଁ ଆଜିଠୁ ଆରମ୍ଭ ହେବ। ବିଜୟ ରବାନା ଆଜିଠୁ ଆରମ୍ଭ ହେବ। ନିଶ୍ଚିନ୍ତ ଭାବରେ ଯେଉଁ ଆଉ ମାସେ ଦେଢ଼ ମାସ ପରେ ଯେଉଁ ନିର୍ବାଚନ, ଆମର ସାଧାରଣ ନିର୍ବାଚନ ଆମେ ଯାଉଛୁ ସମ୍ମୁଖୀନ ହେବାକୁ, ନିଶ୍ଚିନ୍ତ ଭାବରେ ବାଙ୍କୀରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର କରିବ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଅଛି, ଏଇଟା ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ଏବଂ ତାଙ୍କ ହାତ ମୁଠାକୁ ଟାଣ କରିବାକୁ ହେଲେ ଡବଲ ଇଞ୍ଜିନିୟର ସରକାରର ଆବଶ୍ୟକତା ଅଛି। ମୋଦିଙ୍କର ହାତ ମୁଠାକୁ ଟାଣ କରିବାର ଅଛି। ସେ ପରିପ୍ରେକ୍ଷୀରେ ଆଜି ମୁଁ ସମସ୍ତ ଅଗଣିତ ଆମର ଜନତାଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୁଁ ଯୋଡ଼ ହସ୍ତରେ ନିବେଦନ କରିବି, ସମସ୍ତେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବାକୁ ହେଲେ, ବାଙ୍କୀରେ ଗୋଟେ ସୁଶାସନକୁ ଦେବାକୁ ହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ବିଜୟ ଲାଭ କରିବା ପାଇଁ ସମସ୍ତଙ୍କୁ ନିବେଦନ କରି ସମସ୍ତେ ତାଙ୍କର ବହୁମୂଲ୍ୟ ମତଦାନ କରି ଭାରତୀୟ ଜନତା ପାର୍ଟି ବିଜୟୀ ଭାବ କରିବେ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ବାଙ୍କୀ ୱାର୍କରଙ୍କ ଉପରେ, କର୍ମକର୍ତ୍ତା ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତୁଷାରକାନ୍ତ ଚକ୍ରବର୍ତ୍ତୀ ନେତୃତ୍ୱରେ ଯେଉଁ ଆଶା ପ୍ରକଟ କରିଛନ୍ତି ତାହା ବାସ୍ତବ ଫଳପ୍ରଦ ହେବାକୁ ଯାଉଛି। ଆଗାମୀ 2024 ମେ 25 ତାରିଖ ଯେଉଁ ମଇଦାନ ଯେଉଁ ରଣାଙ୍ଗନ ହେବ, ସେ ଭୋଟ ନିଶ୍ଚିତ ମାତ୍ରାରେ ବିଜେପି ଭଲ ରେଜଲ୍ଟ କରିବ, ଏଠୁ ନିଶ୍ଚିତ ଜିତିବ ଏବଂ ଆମର ଡବଲ ଇଞ୍ଜିନ୍ ସରକାର ବାଙ୍କୀ ଓଡ଼ିଶାରେ ହେବ ଏବଂ ବାଙ୍କୀ ସେଥିରେ ସାମିଲ ରହିବ। କିରେ ଯେଉଁଭଳି ଦୁର୍ନୀତି ଚାଲିଛି, 25 ବର୍ଷ ଯେଉଁ ଅରାଜକତା ଚାଲିଛି, ବାଙ୍କୀରେ ଜଳସେଚନ ସୁବିଧା ନାହିଁ, ଶିକ୍ଷାର ବ୍ୟବସ୍ଥା ଠିକ୍ଠାକ୍ରେ ନାହିଁ, ଆଉ ବାଙ୍କୀରେ ବସ୍ ଷ୍ଟାଣ୍ଡ ବିଶେଷ କରି ନାହିଁ, ଶୌଚାଳୟ ନାହିଁ, ଭଲ ଡାକ୍ତର ବି ଡାକ୍ତରଖାନା ଡାକ୍ତର ବି ନାହାନ୍ତି, ଏଠି ଅରାଜକ ଚାଲିଛି ଜବରଦସ୍ତି। ଏଠି ଯେଉଁମାନେ ଶାସନ କରୁଛନ୍ତି ବର୍ତ୍ତମାନ 24 ବର୍ଷ ଧରି, ସିଏ କରନ୍ତୁ ବା ତାଙ୍କ ପୁଅ କରନ୍ତୁ, ବାପ ପୁଅ ଯେଉଁ ଶାସନ ଚାଲିଛି ବାଙ୍କୀରେ, ତା'ର ପ୍ରତିବାଦରେ ସାରା ବାଙ୍କୀ ଓଡ଼ିଶା ଏବଂ ଯେଉଁଭଳି ପରିବର୍ତ୍ତନର ସ୍ୱର ଉଠିଛି, ବାଙ୍କୀ ସେ ସାମିଲ ହେବ, ବାଙ୍କୀ ନିଶ୍ଚିତ ମାତ୍ରାରେ ଭାରତୀୟ ଜନତା ପାର୍ଟି ଭୋଟ ଦେଇ ମୋଦି ସରକାର ସହିତ ଯୋଡ଼ି ହେବ। ଜୟ ମା ଚର୍ଚ୍ଚିକା। ଯୁବନେତା କଟକ ଜିଲ୍ଲାର ଏକମାତ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଲଢ଼େଇ କରି ଏବଂ ଜିତିଥିଲେ, ତାଙ୍କ ଉପରେ ଭରସା ରଖି ଆମର ଯିଏ ମନମୋହନ ସାମଲ, ଆମର ଯିଏ ସଭାପତି ଭାରତୀୟ ଜନତା ପାର୍ଟିର, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ରାଜ୍ୟ ସଭାପତି ଆମ ନେତା ଉପରେ ଆସ୍ଥା ପ୍ରକଟ କରି, ଆମମାନଙ୍କ କର୍ମକର୍ତ୍ତା ଉପରେ ଆସ୍ଥା ପ୍ରକଟ କରି ବାଙ୍କୀରେ ଟିକେଟ୍ ଦେଇ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏହି ବର୍ଣ୍ଣନା କରିପାରୁନି, ଆମେମାନେ ଏତେ ଖୁସି ଅଛୁ, ଆଉ ସେଇଟା ମୁହଁରେ କହିବା ଆଉ ତାକୁ କରିକି ଦେଖାଇବା ସେଇଟା ସନ୍ଧ୍ୟାବେଳକୁ ଆପଣ ଉପଲବ୍ଧି କରିବେ। ଆମେ ତ ସାଙ୍ଗେ ସାଙ୍ଗେ ଏଇ ସମ୍ବାଦ ପାଇଲୁ, ପାଇଲା ପରେ ଆମେ ସମସ୍ତେ ଯେତିକି କର୍ମକର୍ତ୍ତା ଏଠି ଅଛୁ, ଦଳ ଅଫିସ୍କି ଆସିକି ଦଳ ଅଫିସ୍ରେ ଏକାଠି ହୋଇଛୁ, ଆଉ ଏର ଶ୍ରେୟ ଆମେ ବର୍ତ୍ତମାନ ଦେବୁ ଆମ ରାଜ୍ୟ ସଭାପତି ମାନନୀୟ, ଆମେ ଏଇ ଶ୍ରେୟ ଦେବୁ ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ। ସେ ମହାସଂଘର ସୁଚିନ୍ତିତ ବିଚାର ଆଉ ରାଜ୍ୟର ଯେତେକ ଅଛନ୍ତି ଆମର ସବୁ ଉଚ୍ଚସ୍ତରୀୟ କର୍ମକର୍ତ୍ତା, ସେମାନଙ୍କର ସୁଚିନ୍ତିତ ଯୋଜନା ଲାଗି ଟିକେଟ୍ ପାଇବାରେ ବହୁତ ସହଯୋଗ କରିଛି। ଆମେମାନେ ଭରପୁର ଖୁସି ଏବଂ ଏ ଲଢ଼େଇ ଏଭଳି ହେବ ବାଙ୍କୀ ଇତିହାସରେ, ଏଇଟା ବିରଳ ହୋଇକି ରହିବ। ଏ ଲଢ଼େଇ ଦର୍ଶାଇ ଦେବ ଯେ ଏଠାରେ ବିଜେପି କ'ଣ କରିପାରେ, କିଭଳି କର୍ମ କରିପାରେ, ତା କର୍ମୀମାନେ କେଉଁ ଜୋସ୍ରେ କାମ କରିପାରନ୍ତି। ଆମର ଏମିତି ଗୋଟେ ଲଙ୍ଗ ରେସ୍ ଘୋଡ଼ା ଦରକାର ଥିଲା, ଯିଏକି ତୁଷାରକାନ୍ତ ଚକ୍ରବର୍ତ୍ତୀ ମାଧ୍ୟମରେ ଆମେ ତାକୁ ପାଇଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।